ହ୍ୟାଲୋ ପିଲାମାନେ, ଗତ ଭିଡ଼ିଓରେ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ବିଷୟରେ ଜାଣିଲେ। ଏହି ଭିଡ଼ିଓରେ ଆମେ ଏହା ସମ୍ବନ୍ଧୀୟ କିଛି ମନୋରଞ୍ଜକ ଅବଧାରଣା ବିଷୟରେ ଜାଣିବା। ଗୋଲୁ, ଭୋଲା ଏବଂ ବନି ମିଶି କିଛି ବସ୍ତୁ ଚମ୍ପାପୁର ଗାଁର ଅସହାୟ ପିଲାମାନଙ୍କୁ ଦାନ କରିବାକୁ ନିର୍ଣ୍ଣୟ ନେଲେ। ଗୋଲୁ ପେନ୍ସିଲ୍ ଆଣିବ, ଭୋଲା କଲମ ଆଣିବ ଏବଂ ବନି କିଛି ଖାତା ଆଣିବ। ତାପରେ ସେମାନେ ସେହି ବସ୍ତୁଗୁଡ଼ିକୁ ସବୁ ପିଲାଙ୍କ ଭିତରେ ସମାନ ସଂଖ୍ୟାରେ ସମାନ ଭାବରେ ବାଣ୍ଟିଦେବେ, ଯେମିତିକି ସବୁ ପିଲାଙ୍କୁ ସବୁ ଜିନିଷ ସମାନ ଭାବରେ ମିଳିବ। ଗୋଲୁ 19 ପେନ୍ସିଲ୍ ଆଣିଛି, ଭୋଲା 48 କଲମ ଆଣିଛି ଏବଂ ବନି 54 ଖାତା ଆଣିଛି। ଏବେ ତିନି ଜଣ ବନ୍ଧୁ ଏହା ଭାବିଲେ ଯେ ଏହି ବସ୍ତୁଗୁଡ଼ିକୁ ଅଧିକରୁ ଅଧିକ କେତେଜଣ ପିଲାଙ୍କୁ ଦେଇପାରିବେ ବୋଲି। ବନି ଏହି ପ୍ରଶ୍ନର ସମାଧାନ ଖୋଜିବା ପାଇଁ ପ୍ରଥମେ ଏହିପରି 3 ସଂଖ୍ୟାର ଗୁଣନୀୟକ ଲେଖିନେଲା। ଏବେ ବନି ଏହି ସଂଖ୍ୟାଗୁଡ଼ିକର ସାଧାରଣ ଗୁଣନୀୟକ କମନ୍ ଫ୍ୟାକ୍ଟର୍ସ ବାହାର କରିବାକୁ ଲାଗି ପଡ଼ିଲା। ବନି ଭାବୁଛି ଯେ ଏହି ସଂଖ୍ୟାଗୁଡ଼ିକର ତ କେବଳ ଗୋଟିଏ ହିଁ ସାଧାରଣ ଗୁଣନୀୟକ କମନ୍ ଫ୍ୟାକ୍ଟର ଅଛି, 1। ଏହା କେମିତି ସମ୍ଭବ ହୋଇପାରେ ଯେ 1 ପ୍ରତିଟି ସଂଖ୍ୟାର ଗୁଣନୀୟକ ଫ୍ୟାକ୍ଟର ଅଟେ? ପିଲାମାନେ, ବନି କହିଥିବା କଥା କ'ଣ ସତ? କ'ଣ 1 ପ୍ରତିଟି ସଂଖ୍ୟାର ଗୁଣନୀୟକ ଫ୍ୟାକ୍ଟର ଅଟେ? ଆମେ କୌଣସି ବି ସଂଖ୍ୟାକୁ 1 ଭାଗ କରିପାରିବା, ଏଥିପାଇଁ 1 ପ୍ରତିଟି ସଂଖ୍ୟାର ଗୁଣନୀୟକ ଅଟେ। ବନିର କଥା ବିଲକୁଲ ଠିକ୍ ଅଟେ। ଏବେ 3 ବନ୍ଧୁ ଏହା ଭାବୁଛନ୍ତି ଯେ ସେମାନେ କେବଳ ଗୋଟିଏ ପିଲାକୁ ଏହିସବୁ ଜିନିଷ ତ ଦେଇପାରିବେ ନାହିଁ, ଏବଂ 19 କେବଳ 2 ହିଁ ଗୁଣନୀୟକ ଅଛି, 1 ଏବଂ 19। ଏଥିପାଇଁ ଏହି ସଂଖ୍ୟାମାନଙ୍କର ଅନ୍ୟ ସାଧାରଣ ଗୁଣନୀୟକ ନାହିଁ। କିନ୍ତୁ 19 କେବଳ 2 ଗୁଣନୀୟକ କାହିଁକି ଅଛି? ଭୋଲା ବନିକୁ ପଚାରିଲା। 19 ଭଳି ଅନେକ ସଂଖ୍ୟା ଅଛି ଯାହାକୁ ଆମେ କେବଳ 1 ଏବଂ ସେହି ସଂଖ୍ୟାରେ ହିଁ ଭାଗ କରିପାରିବା। ଏମିତି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର କହିଥାଉ। କାହିଁକି ନା ଏହି ସଂଖ୍ୟା କେବଳ 1 ଏବଂ ସେହି ସଂଖ୍ୟା ଦ୍ୱାରା ଭାଗ କରାଯାଇପାରେ। ତାର କେବଳ 2 ହିଁ ଗୁଣନୀୟକ ଫ୍ୟାକ୍ଟର୍ସ ଥାଏ। ବନି ଭୋଲାକୁ ବୁଝାଇଦେଲା। ଗୋଲୁ ବନି ଏବଂ ଭୋଲାକୁ କହିଲା, ମୋ ପାଖରେ ଏହାର ଏକ ସମାଧାନ ଅଛି। ମୁଁ ଏହି ପେନ୍ସିଲ୍ ସହିତ ଆଉ କିଛି ପେନ୍ସିଲ୍ ଯୋଡ଼ିଦେବି, ତେବେ ହିଁ ଯାଇ ଆମକୁ ଏହି 3 ସଂଖ୍ୟାର ଆହୁରି ବି ସାଧାରଣ ଗୁଣନୀୟକ ମିଳିପାରିବ। ଭୋଲା ଏବଂ ବନିକୁ ଏହି ପ୍ରସ୍ତାବ ବହୁତ ଭଲ ଲାଗିଲା। ଭୋଲା ତୁରନ୍ତ 48 ଏବଂ 54 ସାଧାରଣ ଗୁଣନୀୟକ ବାହାର କରିଦେଲା। ଦେଖ ବନ୍ଧୁମାନେ, ଏହି ସଂଖ୍ୟାଗୁଡ଼ିକ 48 ଆଉ 54 ସାଧାରଣ ଗୁଣନୀୟକ ଅଟେ, ଏବଂ ଏଥିରେ 6 ଏହି ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ଅଟେ। ଏଥିପାଇଁ ଆମେ ଗୋଲୁର 19 ପେନ୍ସିଲ୍ର ସଂଖ୍ୟାକୁ ଏହିପରି ଭାବରେ ବଢ଼ାଇବାକୁ ପଡ଼ିବ ଯେ ସେହି ବଢ଼ାଯାଇଥିବା ସଂଖ୍ୟାରେ ମଧ୍ୟ 6 ଏକ ଗୁଣନୀୟକ ହେବ। ଯଦି ମୁଁ ଏହି 19 ପେନ୍ସିଲ୍ରେ ଆଉ ଗୋଟିଏ ପେନ୍ସିଲ୍ ମିଶାଇଦେବି, ତେବେ ମୋଟ 20 ପେନ୍ସିଲ୍ ହୋଇଯିବ। କିନ୍ତୁ 20, 48 ଏବଂ 54 ବି ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ଯଦି ମୁଁ ଆଉ ଗୋଟିଏ ପେନ୍ସିଲ୍ ମିଶାଇଦେବି, ତେବେ ମୋଟ 21 ପେନ୍ସିଲ୍ ହୋଇଯିବ। କିନ୍ତୁ ଏବେ ବି ଆମକୁ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ମିଳିଲା ନାହିଁ। କ'ଣ ଆମକୁ 22 ଏବଂ 23 ଆମକୁ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ମିଳିପାରିବ? ଗୋଲୁ ବନି ଏବଂ ଭୋଲାକୁ ପଚାରିଲା। ନାହିଁ, ବନି କହିଲା। ଆରେ ବା, ଯଦି ମୁଁ 19 5 ପେନ୍ସିଲ୍ ମିଶାଇଦେବି,
ତେବେ ମୋର ଚବିଶଟି ପେନସିଲ ହୋଇଯିବ। ଏଠାରେ ଏକ ଦୁଇ ତିନି ଏବଂ ଛ ଏହି ସଂଖ୍ୟା ଗୁଡ଼ିକ ଚବିଶ ଅଡ଼ଚାଳିଶ ଏବଂ ଚଉବନର ସାଧାରଣ ଗୁଣନୀୟକ ଅଟେ ଏବଂ ଛ ଏହାର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ଅଟେ। ଏଥିପାଇଁ ଆମେ ଛଅ ଜଣ ପିଲାଙ୍କ ଭିତରେ ଏହି ଜିନିଷ ଗୁଡ଼ିକ ସମାନ ଭାବରେ ବାଣ୍ଟି ପାରିବା। ପିଲାଏ, କ'ଣ ତମେମାନେ କହିପାରିବ ପ୍ରତିଟି ପିଲାକୁ କେତୋଟି ପେନସିଲ କଲମ ଏବଂ ଖାତା ମିଳିବ? ତମେ ଯଦି ଚାହଁ ତେବେ ଭିଡ଼ିଓକୁ ଅଟକାଇ ଏହାର ଉତ୍ତର ଖୋଜିପାରିବ। ଛଅ ଗୁଣନ ଚାରି ସମାନ ଚବିଶ, ଏଥିପାଇଁ ପ୍ରତିଟି ପିଲାକୁ ଚାରିଟି ଲେଖାଏଁ ପେନସିଲ ମିଳିବ। ଛଅ ଗୁଣନ ଆଠ ହେଲା ଅଡ଼ଚାଳିଶ, ଏଥିପାଇଁ ପ୍ରତିଟି ପିଲାକୁ ଆଠଟି କଲମ ଲେଖାଏଁ ମିଳିବ। ଏବଂ ଛଅ ଗୁଣନ ନଅ ହେଲା ଚଉବନ, ଏଥିପାଇଁ ପ୍ରତିଟି ପିଲାଙ୍କୁ ନଅଟି ଲେଖାଏଁ ଖାତା ମିଳିବ। ଏହିପରି ଭାବରେ ଗୋଲୁ, ବନି ଏବଂ ଭୋଲା ସେହି ସବୁ ଜିନିଷଗୁଡ଼ିକର ଛଅଟି ସମୂହ ତିଆରି କରିଦେଲେ ଏବଂ ଉତ୍ସାହିତ ହୋଇ ସେହି ଜିନିଷଗୁଡ଼ିକୁ ଗାଁର ଅସହାୟ ପିଲାମାନଙ୍କୁ ଦେବାକୁ ବାହାରି ପଡ଼ିଲେ। ପିଲାମାନେ, ଏହି ଭିଡ଼ିଓରେ ଆମେ ସାଧାରଣ ଗୁଣନୀୟକ କମନ୍ ଫ୍ୟାକ୍ଟର ସମ୍ବନ୍ଧୀୟ କିଛି ମନୋରଞ୍ଜକ ଅବଧାରଣା ବିଷୟରେ ଜାଣିଲେ।